ପରିଚୟ ଦେଇକି ଯିବା। ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ସଭାପତି, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆଜି ଯେଉଁ ଆମେ ଦାବିପତ୍ର ଦେଇଛୁ, ବିଶ୍ୱ ପର୍ଯ୍ୟଟନରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଆମ ପୁରୀ ସହରରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ପର୍ଯ୍ୟଟକମାନଙ୍କର ସଂଖ୍ୟା ସମୁଦ୍ର କୂଳରେ ଯେଉଁଭଳି ବଢ଼ୁଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେଇଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଏ ନାହିଁ, ଆନୁଷାଙ୍ଗିକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଏ ନାହିଁ। ଦେଖନ୍ତୁ, ଆପଣମାନେ କାଲି ଦେଖିଥିବେ ଯେଉଁଭଳି ଭାବେ ଲୋମହର୍ଷଣକାରୀ ଦୃଶ୍ୟ ହେଲା। ପୁଅ ସାମ୍ନାରେ ବାପାଟି ମୃତ୍ୟୁମୁଖକୁ ଚାଲିଗଲା। କେହି ଉଦ୍ଧାର ମାନେ ଭିଡ଼ିଓ ହେଉଛି, ଅଥଚ କେହି ଉଦ୍ଧାର ମଧ୍ୟ କରିପାରୁନାହାନ୍ତି। ତା ମାନେ କ'ଣ? ସେଠି ଲାଇଫ୍ ଗାର୍ଡ଼ ସଫିସିଏଣ୍ଟ ନାହାନ୍ତି। ତେଣୁ ଆମେ ମାନ୍ୟବର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ପୁରୀ ଭଳି ଗୋଟେ ବିଶ୍ୱ ପର୍ଯ୍ୟଟନରେ ମାନ୍ୟତା ପାଇଥିବା ସମୁଦ୍ର, ଯେଉଁଟାକି ବ୍ଲୁ ଫ୍ଲାଗ୍ର ବି ମାନ୍ୟତା ପାଇଛି, ଆଗାମୀ ଦିନରେ ଆହୁରି ଆହୁରି ବହୁତ କିଛି ମାନ୍ୟତା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପୁରୀକି ମିଳିବାର ଅଛି। ତେଣୁ ତା ପୂର୍ବରୁ ଆମେ ଯଦି ସେଇ ଅନୁଯାୟୀ ଆନୁଷଙ୍ଗିକ ବ୍ୟବସ୍ଥା ନ କରିବା, ପର୍ଯ୍ୟଟକମାନେ ବି ଆଗାମୀ ଦିନରେ ପୁରୀ ସମୁଦ୍ର ପ୍ରତି, ପୁରୀ ସହର ପ୍ରତି ମୁହଁ ମୋଡ଼ିବେ। ତେଣୁ ସରକାରଙ୍କୁ ନିବେଦନ, ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯଥାସମ୍ଭବ ସେଠି ଆହୁରି ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରାଯାଉ। ତାଙ୍କର ସୁରକ୍ଷାକୁ କେମିତି ଜିରୋ ଟଲରାନ୍ସ ନୀତି ଆପଣେଇ ସରକାର ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗଭର ହେବେ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ। ଜୟ ଜଗନ୍ନାଥ। ପରିଚୟ। ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଦେଖନ୍ତୁ, ମରିବା ଆଉ ବଞ୍ଚିବା ତ ମହାପ୍ରଭୁଙ୍କ ବା ଭଗବାନଙ୍କ ନିଷ୍ପତ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଖିଥିଲୁ, ଯେଉଁ ସମୁଦ୍ର କୂଳେ ସ୍ନାନ କରିବାକୁ ଆସୁଛନ୍ତି ପର୍ଯ୍ୟଟନ, ଏଠି କିଛି ଅସାବଧାନତା ଯୋଗୁଁ ମୃତ୍ୟୁ ଘଟୁଛି। ଖାଲି ଯେ ଜନସାଧାରଣଙ୍କ ପର୍ଯ୍ୟଟନ ଭୁଲ ଦେଲେ ହେବନି। ମୁଁ ମନେକର ବାଲେଶ୍ୱରରୁ କିମ୍ବା ଢେଙ୍କାନାଳ କିମ୍ବା କଲିକତାରୁ ଆସିକି ଗାଧୋଉଛି, ସେଦିନ ପୂର୍ଣ୍ଣିମା ହେଇଛି କି ଅମାବାସ୍ୟା ହେଇଛି, ମୁଁ ହଠାତ୍ ଜୁଆର ଆସିଲା, ମୁଁ ମରିଗଲି। ତେଣୁ ପ୍ରଶାସନକୁ ଆମେ ନିବେଦନ ଆଜି କରିଛୁ ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସୂଚନା ଫଳକ ଲଗାଯାଉ, ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଯେମିତି ଭିତରକୁ ନ ଯିବେ, ଆଉ 24 ଘଣ୍ଟିଆ ଆପଣଙ୍କର ହେଉଛି ଲାଇଫ୍ ଗାର୍ଡ଼ ମୁତୟନ ହୁଅନ୍ତୁ। ଯାହାଫଳରେ ଆମେ ଆଶା କରିବା ଆଗାମୀ ଦିନରେ ପର୍ଯ୍ୟଟକମାନେ ମୃତ୍ୟୁହାର କମିଯିବ। ଯେଉଁ ନିଖୋଜ ହେଇକି ବର୍ତ୍ତମାନ କାଲି ଯେଉଁ ବାପା ପୁଅଙ୍କର ମୃତ୍ୟୁ ଘଟିଲା, କାଲି ବି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ, ଏତେ ଯୋଜନା ହେଉଛି, କିନ୍ତୁ 6 ଘଣ୍ଟା ପରେ ବି ବର୍ତ୍ତମାନ ତା'ର ଏଠି ବର୍ତ୍ତମାନ ତାକୁ କାନ୍ଧିକି ତାଙ୍କ ପରିଜନ ଲୋକ ଏଠିକି ଆଣିଲେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଖାଲି ଆପଣ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଅନ୍ୟ ବିଚ୍ରେ ପର୍ଯ୍ୟଟନ ସୁରକ୍ଷାକୁ ସେତିକି ଗୁରୁତ୍ୱ ଦେଲେ ଆଗାମୀ ଦିନରେ ପର୍ଯ୍ୟଟନ ସ୍ତରର ମାନ୍ୟତା ଯେତିକି ମିଳୁଛି, ପର୍ଯ୍ୟଟନ ସୁରକ୍ଷିତ ମାନେ ଗାଧେଇବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ଆଉ ଗୋଟେ କଥା ହେଇଛି ମାନେ ଯେତିକି ପର୍ଯ୍ୟଟକ ଡେଲି ଆସୁଛନ୍ତି, ତ ସେଇ ଅନୁଯାୟୀ ଲାଇଫ୍ ଗାର୍ଡ଼ ମୁତୟନ ରହୁନାହାନ୍ତି। ନା, ସେଇ ଜିନିଷ ବି ଆମେ ଆମର ନିବେଦନ ପତ୍ରରେ କରୁଛୁ ଯେ 24 ଘଣ୍ଟିଆ ଆପଣଙ୍କର ଲାଇଫ୍ ଗାର୍ଡ଼ଙ୍କ ବ୍ୟବସ୍ଥା ସହିତ, ଉପଯୁକ୍ତ ମୁତୟନ ସହିତ ସେମାନେ ନଜର ରଖନ୍ତୁ ପର୍ଯ୍ୟଟନ। ଆମେ ଖାଲି ପର୍ଯ୍ୟଟନର ସୁରକ୍ଷା କହିଦେଲେ ହେବନି। ବାସ୍ତବିକ ସ୍ଥଳେ ପର୍ଯ୍ୟଟନ ସୁରକ୍ଷା ପାଇଁ କ'ଣ ତାର ଦରକାର, ସେଇଟା ବି ଆମେ ଲାଗିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ।